गुड मॉर्निंग स्टूडेंट्स, आज आम पढ़ा जे अम्ल क्षारक आ लवण द्वितीय भाग पार्टा द्वितीय पार्ट रे कौन कहे पूर्व आम अध्याय पढ़ते जे अम्ल और क्षारक धातु सह किभरी प्रतिक्रिया करे एवं अम्ल धातव कार्बोनेट और धातव हाइड्रोजन कार्बोनेट सह किभरी प्रतिक्रिया करूछि एवं आज आम पढ़ा ता परवर्ती अंश अम्ल और क्षारक परस्पर सहित प्रतिक्रिया एवं धातव ऑक्साइड रो अम्ल सह प्रतिक्रिया एवं अधातव ऑक्साइड रो क्षारक सह प्रतिक्रिया केमबडी कहउछंती हैला एवं प्रथमे हुची कोन अम्ल और क्षारक रो परस्पर सहित प्रतिक्रिया तमान पूर्वरु कहिथिली अम्ल और क्षारक परस्पर सह रासायनिक प्रतिक्रिया बा हम कोन कहिबा प्रसमनीकरण प्रतिक्रिया बा न्यूट्रलाइजेशन हैला प्रसमनीकरण बा न्यूट्रलाइजेशन कहुए अम्ल और क्षारक परस्पर सह प्रतिक्रिया कले न्यूट्रलाइजेशन कहीं कहो कारण अम्ल एवं क्षारक उभय निज निजर धर्म कौन करती हर बसती धर्म हर बस कौन सृष्टि करती लवण एवं जल सृष्टि करती जहाद्वर कौन हुए जे से निजर गुणटा हर बसती तेनाली प्रसमनीकरण प्रतिक्रिया कदाहरण स्वरूप आम जो देखा जे सोडियम क्लोराइड अम्ल हाइड्रोक्लोरिक अम्ल ये हूँ कौन अम्ल है जलय द्रवण नहीं कि सोडियम क्षारक हूँ कौन सोडियम हाइड्रोक्साइड क्षारक आर जलय द्रवण आम ने नहीं प्रतिक्रिया हाइड्रोजन सहित हाइड्रोक्साइड सहित रासायनिक प्रतिक्रिया करेगेटिव एवं आर पॉजिटिव नेगेटिव आयन का सहित पॉजिटिव आयन सह रासायनिक प्रतिक्रिया कर लवण कौन सृष्टि हम एनएसीएल सोडियम क्लोराइड एनएसीएल प्लस आहरला जल एस टू ये हूँ सोडियम क्लोराइड कौन टा लवण एवं जल सृष्टि है द्वितीय उदाहरण नहीं पारा केत उदाहरण देखा अम्ल और क्षारक परस्पर सहित प्रतिक्रिया फास्ट जमी प्रथम कहली तुमको हाइड्रोक्लोरिक अम्ल सोडियम हाइड्रोक्साइड सह रासायनिक प्रतिक्रिया अम्ल हाइड्रोक्लोरिक अम्ल एवं सोडियम हाइड्रोक्साइड हूँ एक क्षारक तेणु ये परस्पर सह रासायनिक प्रतिक्रिया कर लवण आउ जल सृष्टि कर एनएसीएल प्लस एस टू है नाइट्रिक अम्ल ये कही तुमको नाइट्रिक अम्ल एच एन ओ थ्री नाइट्रिक अम्ल जदि क्षारक सह सोडियम हाइड्रोक्साइड सह रासायनिक प्रतिक्रिया कैसे कौन बाहर अम्ल सोडियम नाइट्रेट एवं सहित जल एस टू ओ सृष्टि हे सेमती सल्फ्रिक अम्ल आमोनियम हाइड्रोक्साइड क्षारक सह रासायनिक प्रतिक्रिया करी आमोनियम सल्फेट सृष्टि कर जल सृष्टि कार्बनिक अम्ल पोटासियम हाइड्रोक्साइड हूँ क्षारक है सह रासायनिक प्रतिक्रिया करी पोटासियम कार्बोनेट लवण एवं जल एठी मध्य कौन सृष्टि है लवण एवं जल सृष्टि करुला तेणु तुम यू कौन देख लम्ल क्षारक परस्पर सह प्रतिक्रिया कर सृष्टि करती लवण आउ जल सृष्टि करती गुड़ाक उदाहरण मन रख तेणु तुम कहूँ प्रसमनीकरण प्रतिक्रिया क्या कहुए प्रसमनीकरण प्रतिक्रिया क्या कह उभय अम्ल और क्षारक परस्पर सह प्रतिक्रिया कर निज निजर धर्म हर बसती से प्रतिक्रिया को कौन कह ना प्रसमनीकरण प्रतिक्रिया कहुच्छे है तार उदाहरण गुड़िक मन रख अम्ल और क्षारक मुख्यतः अम्ल गुड़िक तुमको कही हाइड्रोक्लोरिक अम्ल सल्फ्यूरिक अम्ल कार्बनिक अम्ल एवं नाइट्रिक अम्ल एवं क्षारक गुड़िक मुख्यतः तुम पढ़च सोडियम हाइड्रोक्साइड आमोनियम हाइड्रोक्साइड पोटासियम हाइड्रोक्साइड एति मन रख तार प्रतिक्रिया द्वारा कौन सृष्टि हो लवण एवं जल सृष्टि होता है परवर्त प्रतिक्रिया पढ़ा आम जे कौन धातव ऑक्साइड अम्ल सह प्रतिक्रिया किभली कर
ବର୍ତ୍ତମାନ ଦେଖିବା ଧାତବ ଅକ୍ସାଇଡ୍ର ଅମ୍ଳ ସହ ପ୍ରତିକ୍ରିୟାଶୀଳତା। ହେଲେ ଧାତବ ଅକ୍ସାଇଡ୍ର ଅମ୍ଳ ସହ ପ୍ରତିକ୍ରିୟାଶୀଳତାରେ ଧାତବ ଅକ୍ସାଇଡ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ଓ ଜଳ ସୃଷ୍ଟି କରେ। ଯେମିତିକି କ'ଣ କହିଲି ୟା ପୂର୍ବରୁ ପ୍ରଶମନୀକରଣ ପ୍ରତିକ୍ରିୟା, ପ୍ରଶମନୀକରଣ ପ୍ରତିକ୍ରିୟାରେ କ'ଣ ହେଲା ଯେ ଅମ୍ଳ କ୍ଷାରକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରିଥିଲେ, ଲବଣ ଆଉ ଜଳ ସୃଷ୍ଟି କରୁଥିଲେ। ଏହି କ୍ଷେତ୍ରରେ ମଧ୍ୟ କ'ଣ କରେ ଧାତବ ଅକ୍ସାଇଡ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରୁଛନ୍ତି। ତେଣୁ ଅମ୍ଳ ଆଉ କ୍ଷାରକ ଭଳି ୟା ମଧ୍ୟରେ ଧାତବ ଅକ୍ସାଇଡ୍ ତାକୁ କାମ କଲା, କ୍ଷାରକର କାମ କରୁଛି। ତେଣୁ ଏଇଠାରେ ଧାତବ ଅକ୍ସାଇଡ୍କୁ କ'ଣ କୁହାଯାଉଛି, କ୍ଷାରୀୟ ଅକ୍ସାଇଡ୍ ବୋଲି କୁହାଯାଏ। ହେଲା, ଧାତବ ଅକ୍ସାଇଡ୍କୁ କ୍ଷାରୀୟ ଅକ୍ସାଇଡ୍ କୁହାଯାଏ। କ୍ଷାରୀୟ ଅକ୍ସାଇଡ୍ ବା କ'ଣ ତାକୁ ବେସିକ୍ ରେଡିକାଲ ବେସିକ୍ ରେଡିକାଲ କୁହାଯାଉଛି। ହେଲା, ଯେମିତି ଉଦାହରଣ ସ୍ୱରୂପ ଆମେ କହିବା କପର ଅକ୍ସାଇଡ୍, କପର ଅକ୍ସାଇଡ୍ ଏକ କ୍ଷାରୀୟ ଅକ୍ସାଇଡ୍ ଏବଂ କପର ଅକ୍ସାଇଡ୍ ପ୍ରତିକାଶ ତ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ହାଇଡ୍ରୋକ୍ଲୋରିକ ଅମ୍ଳ ସହ ଲଘୁ ଲବଣାଂଶ ସହ ପ୍ରତିକ୍ରିୟା କରି କ'ଣ ବାହାରୁଛି କପର କ୍ଲୋରାଇଡ୍। ହେଲା, ଏବଂ ଇଏ ହେଉଛି କପର ଅକ୍ସାଇଡ୍ଟା ହେଉଛି କ'ଣ କଳା ବର୍ଣ୍ଣର, କଳା ବର୍ଣ୍ଣର ସିଏ ନୀଳ ସବୁଜ ବର୍ଣ୍ଣ ଧାରଣ କରେ। କପର କ୍ଲୋରାଇଡ୍ ହେଉଛି ନୀଳ ସବୁଜ ବର୍ଣ୍ଣର, ନୀଳ ସବୁଜ ବର୍ଣ୍ଣ କପର କ୍ଲୋରାଇଡ୍ରେ ପରିଣତ ହେଉଛି, ଇଏ ହେଉଛି ଏକ ଲବଣ ଏବଂ ତା ସହିତ ଜଳ ନିର୍ଗତ କରିଥାଏ। ସେଭଳି ସୋଡିୟମ ଅକ୍ସାଇଡ୍ ମଧ୍ୟ ହେଉଛି ଏକ କ'ଣ ଧାତବ ଅକ୍ସାଇଡ୍ଟି। ହେଲା, ଧାତବ ଅକ୍ସାଇଡ୍ ଯେତେବେଳେ ଅମ୍ଳ ସହ ହାଇଡ୍ରୋକ୍ଲୋରିକ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ, ସୋଡିୟମ ସଲଫେଟ୍ ପ୍ଲସ୍ ଜଳ ନିର୍ଗତ କରୁଅଛି ଏବଂ ଇଏ ହେଉଛି କ'ଣ ସୋଡିୟମ ସଲଫେଟ୍ ଲବଣ। ସେଭଳି କପର ଅକ୍ସାଇଡ୍ ଯଦି ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, କପର ସଲଫେଟ୍ ଏକ ଲବଣ ଏବଂ ଜଳ ସୃଷ୍ଟି କରୁଛି। ସେମିତି ଲେଡ୍ ଅକ୍ସାଇଡ୍ ନାଇଟ୍ରିକ ଅମ୍ଳ ସହ HNO3 ସହ ରାସାୟନିକ ପ୍ରତିକ୍ରିୟା କରେ, ଲେଡ୍ ନାଇଟ୍ରେଟ୍ ବା ଆକୁ କୁହାଯାଉଛି କ'ଣ ଲବଣ ଏବଂ ଜଳ ସୃଷ୍ଟି କରୁଅଛି। ହେଲା, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖ କପର ଅକ୍ସାଇଡ୍, ସୋଡିୟମ ଅକ୍ସାଇଡ୍, କପର ଅକ୍ସାଇଡ୍ ଏବଂ ଲେଡ୍ ଅକ୍ସାଇଡ୍ ଏଗୁଡ଼ାକ ହେଉଛି କ'ଣ ଧାତବ ଅକ୍ସାଇଡ୍, କାହାର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ଏବଂ ଧାତବ ଅକ୍ସାଇଡ୍ କାହା ଜାଗାରେ ରହିଛି କ୍ଷାରୀୟ ସ୍ଥାନରେ ରହିଛି। ତେଣୁ ଏଗୁଡ଼ିକୁ କୁହାଯାଉଛି କ୍ଷାରୀୟ ଅକ୍ସାଇଡ୍ ବୋଲି କୁହାଯାଏ, ମୁଖ୍ୟତଃ ଧାତବ ଅକ୍ସାଇଡ୍କୁ। ହେଲା, ବର୍ତ୍ତମାନ ଆମେ ଦେଖିବା ଅଧାତବ ଅକ୍ସାଇଡ୍ର କ୍ଷାରକ ସହ ପ୍ରତିକ୍ରିୟାଶୀଳତା। ହେଲେ ବର୍ତ୍ତମାନ ଦେଖିବା କ'ଣ ଅଧାତବ ଅକ୍ସାଇଡ୍ର କ୍ଷାରକ ସହ ପ୍ରତିକ୍ରିୟାଶୀଳତା। ହେଲେ ଅଧାତବ ଅକ୍ସାଇଡ୍ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ, ସେଇ ଏକା ଅମ୍ଳ କ୍ଷାରକର ଦ୍ୱାରା ଯାହା ସୃଷ୍ଟି ହେବ ଲବଣ ଓ ଜଳ ସୃଷ୍ଟି କରନ୍ତି। ହେଲା, ହେଲେ ଏ କ୍ଷେତ୍ରରେ କ'ଣ ସୋଡିୟମ ଅକ୍ସାଇଡ୍ ହେଉଛି କ'ଣ ଏକ ଅଧାତବ ଅକ୍ସାଇଡ୍ ହେଉଛି କାର୍ବନ ଡାଇଅକ୍ସାଇଡ୍। ହେଲା, ଅଧାତବ ଅକ୍ସାଇଡ୍ ଏବଂ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି କ୍ଷାରକ ସହ, ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଏକ କ୍ଷାରକ। ହେଲା, କ୍ଷାରକ ଇଏ ହେଉଛି ଅଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ବାହାର କରୁଛି ସୋଡିୟମ କାର୍ବୋନେଟ୍ ଏକ ଲବଣ, ତା ସହିତ ଜଳ ସୃଷ୍ଟି କରୁଛି। ସେହିଭଳି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ହେଉଛି କ'ଣ ଏକ କ୍ଷାରକ ଏବଂ ସିଏ ଅଧାତବ ଅକ୍ସାଇଡ୍ ହେଉଛି କ'ଣ କାର୍ବନ ଡାଇଅକ୍ସାଇଡ୍ ଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ ଜଳ ସୃଷ୍ଟି କରୁଅଛି। ହେଲା, ତେଣୁ ଏଇ ଦୁଇଟି ଯାକ କ୍ଷେତ୍ରରେ ଦେଖ ଯେ ପ୍ରଥମେ ହେଉଛି କ'ଣ କ୍ଷାରକ ଏବଂ ଅଧାତବ ଅକ୍ସାଇଡ୍ ହେଉଛି କ'ଣ କାର୍ବନ ଡାଇଅକ୍ସାଇଡ୍। ହେଲା, କାର୍ବନ ଡାଇଅକ୍ସାଇଡ୍ ଅଧାତବ ଅକ୍ସାଇଡ୍, ତା ସହିତ ଆଉ କ'ଣ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କଲେ କ୍ଷାରକ ଏବଂ ଅଧାତବ ଅକ୍ସାଇଡ୍ ଜାଗାରେ କ'ଣ ରହିଛି କାର୍ବନ ଡାଇଅକ୍ସାଇଡ୍। ତେଣୁ ଅଧାତବ ଅକ୍ସାଇଡ୍କୁ କ'ଣ କହିବା ଆମେ, କ୍ଷାରକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଜଳ ନିର୍ଗତ କରିବା କଥା। ତେଣୁ ଅଧାତବ ଅକ୍ସାଇଡ୍ ଅମ୍ଳ ସ୍ଥାନରେ ରହିଥିବାରୁ ଅଧାତବ ଅକ୍ସାଇଡ୍କୁ ଅନ୍ୟ ଭାବରେ କ'ଣ ବୋଲି କହିବା, ଅମ୍ଳୀୟ ଅକ୍ସାଇଡ୍ ବୋଲି କୁହାଯାଏ, ଅମ୍ଳୀୟ ଅକ୍ସାଇଡ୍। ହେଲା, ତେଣୁ ଅଧାତବ ଅକ୍ସାଇଡ୍ ଓ କ୍ଷାରକ ଉଭୟ ମିଶି ଲବଣ ଆଉ ଜଳ ସୃଷ୍ଟି କରୁଥିବାରୁ, କା ଭଳି ନା ଅମ୍ଳ କ୍ଷାରକ ଭଳି ଲବଣ ଓ ଜଳ ସୃଷ୍ଟି କରୁଥିବାରୁ ଅଧାତବ ଅକ୍ସାଇଡ୍କୁ କ'ଣ ବୋଲି କୁହାଯାଉଛି, ଅମ୍ଳୀୟ ଅକ୍ସାଇଡ୍ ବୋଲି କୁହାଯାଏ। ବୁଝାପଡ଼ିଲା? ହେଲା,
ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ପ୍ରତିକ୍ରିୟାଶୀଳତାରେ ମୁଖ୍ୟ ସୋଡିୟମ ହାଇଡ୍ରୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟାଶୀଳତା ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟାଶୀଳତାରେ ଯଥାକ୍ରମେ କ'ଣ ଲବଣ ସୃଷ୍ଟି କରୁଛି ସୋଡିୟମ କାର୍ବୋନେଟ୍ ଏବଂ କ୍ୟାଲସିୟମ କାର୍ବୋନେଟ୍ ସହ ଜଳ ସୃଷ୍ଟି କରିଥାଏ। ରହିଲା ବର୍ତ୍ତମାନ ପାଇଁ ଏତିକି ରହିଲା ଆମର ଅଧ୍ୟାୟ। ନିଶ୍ଚିତ ମାତ୍ରାରେ ଆମର ଏଇ ଚାପ୍ଟରଟି ଭଲ ଲାଗିଥିବ ଏବଂ ଯଦି ତୁମକୁ ଭଲ ଲାଗୁଛି ତାହେଲେ ଆମର ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆହୁରି ଭଲ ଭାବରେ ଉନ୍ନତମାନର ଆମେ ଶିକ୍ଷା ପ୍ରଦାନ କରିବା ପାଇଁ ଆହୁରି ଚେଷ୍ଟା କରିବୁ। ତେଣୁ ଆମକୁ ଉତ୍ସାହିତ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଯାହା ଅସୁବିଧା ରହୁଛି କମେଣ୍ଟ କରିକି ଆମକୁ ଜଣାନ୍ତୁ।